ଟିକେ ଖରାବେଳେ ନିଦ ଦୋଷ ଟିକେ ଅଛି। ମୁଁ ଖରାବେଳେ ଟିକେ ଖାଇସାରିଲା ପରେ ଶୋଇପଡ଼େ, ନହେଲେ ଯୁଆଡ଼େ ଯାଉଥାଏ ବି ବସ୍ରେ ବି ଶୋଇପଡ଼େ। ଏବେ ତ ବସ୍ରେ ଯାଉନି, କାଁ ଭାଁ ଯାଉଛି। ଯେତେବେଳେ ବସ୍ରେ ଯାଉଥିଲି ମୁଁ ସେ କଥା କହୁଛି। ସେତେବେଳେ କ'ଣ କରେ ନା, ମୁଁ ବାଦାମବାଡ଼ିରୁ ବସ୍ରେ ବସେ, ଶୋଇପଡ଼େ, ଭୁବନେଶ୍ୱରରେ ଆସି ଓହ୍ଲାଏ। ପୁଣି ଭୁବନେଶ୍ୱରରେ ବସ୍ରେ ବସିକି ଶୋଇପଡ଼େ, ବାଦାମବାଡ଼ିରେ ଓହ୍ଲାଏ। ତାରି ଭିତରେ କ'ଣ ହେଇଛି ନା, 2 ଟିକିଆ ସିଟ୍ ବସ୍ରେ ମୁଁ ବସିଛି। ସେପଟେ ମୋ ପାଖକୁ ଜଣେ ଝିଅ ଜଣେ ବସିଛନ୍ତି। ମୁଁ ସେଥିରୁ ବସିକି ମୁଁ କଣେଇକି ଏପଟକୁ ଶୋଇପଡ଼େ, ସେପଟକୁ ଝିଅ ଏପଟେ ବସିଛନ୍ତି, ମୁଁ ସେପଟୁ ଶୋଇପଡ଼ିଛି। ଯେମିତି ବାଦାମବାଡ଼ି ଆସିଛି, ମୋ ନିଦ ଭାଙ୍ଗିଗଲା। କାହିଁକିନା ମୁଁ ଏପଟକୁ ଶୋଇଥିଲି, ଆଉ ସେ ଝିଅଟିର କାନ୍ଧ ଉପରେ ମୁଁ ଶୋଇଥିଲି। ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା। ମୁଁ କହିଲି ସରି ମୁଁ ଟିକେ ନିଦ ହେଇଥିଲା। ନା ଟିକେ କ'ଣ, ତମେ ବା ମାଷ୍ଟର କ୍ୟାଣ୍ଟିନ୍ ନୂଆ କରି ଶୋଇକି ଆସୁଛ, ଆଉ ଟିକେ କ'ଣ, ବାଦାମବାଡ଼ି ହେଇଗଲା, ଏଇଟା ଓହ୍ଲେଇ ପଡ଼ିବ, ପଳେଇବ ତମେ, ଟିକେ କ'ଣ, କାନ ମୁଣ୍ଡା ସେ ରହିଲି ଆଉ।